ସନାତନ ଧର୍ମ ସଂସ୍କୃତିର ଉତ୍ଥାନ କେବଳ ଜୟ ଶ୍ରୀରାମ ନାରା ଦେଲେ ହେବ ନାହିଁ କିମ୍ବା ଭାରତ ମାତା କି ଜୟ କହିଦେଲେ ହୋଇଯିବ ନାହିଁ। ଏଥିପାଇଁ ଗୋଟିଏ ବିଚାରଧାରାର ଆବଶ୍ୟକତା ରହିଛି, ଗୋଟିଏ କ୍ରାନ୍ତିର ଆବଶ୍ୟକତା ରହିଛି। ଆସନ୍ତୁ ଶୁଣିବା ମାନବାଧିକାର କ୍ରାନ୍ତିକାରୀ ଲିଡର ସୁକାନ୍ତ ପଣ୍ଡାଙ୍କ ବିଚାରଧାରା କ'ଣ। ଏ ଡିଫେନ୍ସ ପର୍ସନାଲମାନଙ୍କୁ ଅଧିକରୁ ଅଧିକ ମଜବୁତ କରିବାକୁ ପଡ଼ିବ, ଶକ୍ତିଶାଳୀ କରିବାକୁ ପଡ଼ିବ। ତାହେଲେ ସେମାନେ ଦେଶ ରକ୍ଷା ଠିକ୍ ଭାବେ କରିପାରିବେ। ସେମିତି ଯଦି ଆପଣ ଆମର ଧର୍ମ ଆଉ ସଂସ୍କୃତିର ରକ୍ଷା ଠିକ୍ ଭାବେ କରାଇବାକୁ ଚାହୁଁଛନ୍ତି, ଧର୍ମ ସଂସ୍କୃତିର ପ୍ରଗତି ଚାହାନ୍ତି, ଉତ୍ଥାନ ଚାହାନ୍ତି, ତାହେଲେ ଆମର ଯେଉଁ ଧର୍ମ ସଂସ୍କୃତିର ରକ୍ଷକ ଅଛନ୍ତି, ମନ୍ଦିର ସେବକ, ପଣ୍ଡିତ, ପୁରୋହିତ, ଭାଗବତ ମଣ୍ଡଳୀର କର୍ମୀମାନେ, ସଂକୀର୍ତ୍ତନ ମଣ୍ଡଳୀର କର୍ମୀମାନେ, କଳାକାରମାନେ, ଏଇମାନେ ହେଲେ ସିପାହୀ, ଆମ ଧର୍ମ ଆଉ ସଂସ୍କୃତିର ରକ୍ଷକ। ତ ଏମାନଙ୍କୁ ଆମେ ମଜବୁତ କରିବାକୁ ପଡ଼ିବ, ଶକ୍ତିଶାଳୀ କରିବାକୁ ପଡ଼ିବ, ସମର୍ଥ କରିବାକୁ ପଡ଼ିବ। ଏମାନଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ କରିବାକୁ ପଡ଼ିବ। ସୁକାନ୍ତ ପଣ୍ଡା ଜଣେ ସଫଳ ଲିଗାଲ ଆଡଭାଇଜର, ରାଇଟର ଏବଂ ଟିଚର ରୂପେ କାର୍ଯ୍ୟ କରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରୁଥିଲେ। ଆଜି ସବୁ କିଛି ପରିତ୍ୟାଗ କରି ସମାଜସେବା କରିବା ପଛରେ କାରଣ କ'ଣ? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ। ନା, ମୁଁ ନିଜେ ଜଣେ ଧାର୍ମିକ ସାଂସ୍କୃତିକ କର୍ମୀ ରୂପେ ମୋ ଜୀବନର ପ୍ରଥମ ପର୍ଯ୍ୟାୟରେ ଅନେକ ବର୍ଷ ପାଇଁ କାର୍ଯ୍ୟ କରିଛି। ଜଣେ ଧାର୍ମିକ ସାଂସ୍କୃତିକ କର୍ମୀର ପରିବାର କିପରି ଚଳେ, ମୋତେ ଭଲ ଭାବେ ଜଣା। ଷ୍ଟାଫ୍ କାମ କରୁଥିଲେ ମୋ ପାଖରେ, ଏତେ ବଡ଼ ବିଜନେସ୍ ଅର୍ଗାନାଇଜେସନ୍ ମୋର ଥିଲା। ଆଉ ଆଜିର ତାରିଖରେ ସେ ସବୁ କିଛି ମୁଁ ବନ୍ଦ କରିଛି। ମୁଁ ଯେଉଁଭଳି ଭାବେ ପରିସ୍ଥିତିରେ ଥିଲି, ଯେଉଁଭଳି ଭାବେ ଗୋଟେ ଧାର୍ମିକ କର୍ମୀର ଦୁଃଖପୂର୍ଣ୍ଣ ଯନ୍ତ୍ରଣାଦାୟକ ଜୀବନ ଅତିବାହିତ କରୁଥିଲି, ମୋର ଲକ୍ଷ ଲକ୍ଷ ଧାର୍ମିକ କର୍ମୀ ଯେଉଁ ଅଛନ୍ତି ଆଜି, ସେମାନେ କମ୍ ସେ କମ୍ ସେ ପରିସ୍ଥିତିରେ ଜୀବନଯାପନ ନ କରନ୍ତୁ, କିଛି ପ୍ରଗତି ଆସୁ, ଉନ୍ନତି ଆସୁ, ସେଥିପାଇଁ ମୁଁ ସେମାନଙ୍କ ପାଇଁ ଲଢ଼େଇ ଆରମ୍ଭ କରିଛି। ଆଜିକି 6 ବର୍ଷ ହେଲା ନିରନ୍ତର ଦିନକୁ ଦିନ ମୁଁ ଆଗକୁ ବଢ଼ୁଛୁ ଆଉ ବଢ଼ିବି ମଧ୍ୟ। ଯେଉଁ ପର୍ଯ୍ୟନ୍ତ ଆମ ଓଡ଼ିଶା ରାଜ୍ୟର 15 ଲକ୍ଷ ଧାର୍ମିକ ସାଂସ୍କୃତିକ କର୍ମୀଙ୍କୁ ଉଚିତ ନ୍ୟାୟ ନ ମିଳିଛି, ଯେଉଁଦିନ ପର୍ଯ୍ୟନ୍ତ ଆମ ଭାରତର 5 କୋଟି ଧାର୍ମିକ ସାଂସ୍କୃତିକ କର୍ମୀଙ୍କୁ ଉଚିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ନିରନ୍ତର ଭାବେ ମୁଁ ସଂଗ୍ରାମ କରିବି, ସଂଘର୍ଷ କରିବି। ଏମିତି ଜେଲକୁ ଯେତେ ଥର ଯିବାକୁ ପଡ଼ିବ ଯିବି। ଯାହା କିଛି ବାଧାବିଘ୍ନ ଆସୁଛି, ଫେସ୍ କରିବି, ସାମ୍ନା କରିବି। କୌଣସି ପ୍ରକାର ଶକ୍ତି ମୋତେ ଅଟକାଇ ପାରିବ ନାହିଁ। ମୋ ଲକ୍ଷ୍ୟ ପଥରେ ମୁଁ ନିଶ୍ଚିତ ଭାବେ ଆଗକୁ ବଢ଼ିବି। ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ବି ସମଗ୍ର ଭାରତରେ କେହି ବି ସାହସ କରିନଥିଲେ ଏହିଭଳି ଏକ ମହାସଂଘ ଗଠନ କରିବା ପାଇଁ। ଆସନ୍ତୁ ଶୁଣିବା କ'ଣ କ'ଣ ବାଧା ରହିଛି ତାଙ୍କ ଲକ୍ଷ୍ୟ ପଥରେ। ଆମର ଏହି ସଂଘ ଗଠନ ହେବା ପୂର୍ବରୁ ତାକୁ ଧାର୍ମିକ ସଂଘ ନାମରେ ସଂଘ ଗଠନ କରି ଲୋକମାନଙ୍କ ଠାରୁ ଚାନ୍ଦା ବେଦା ଆଦାୟ କରି ମଦ, ମାଂସ, ଗଞ୍ଜେଇ ଖାଇ ମଜା କରୁଥିଲେ। ଯେତେବେଳେ ଆମର ଏଇଭଳି ଗୋଟେ ଜେନ୍ୟୁନ୍ ସଂଘ ଗଠନ ହେଲା, ଲୋକମାନେ ଅଧିକରୁ ଅଧିକ ସଂଖ୍ୟାରେ ସେ ସବୁ ଫର୍ଜି ସଂଘ ଛାଡ଼ି, ପରିତ୍ୟାଗ କରି ଆମର ଏହି ସଂଘ ଜଏନ୍ କଲେ, ଯାହାଦ୍ୱାରା ଅନେକ ଅଧର୍ମୀଙ୍କର ଧାର୍ମିକ ନାମରେ ଚାଲୁଥିବା ଫର୍ଜି ସଂଘ ବନ୍ଦ ହୋଇଛି। ଆଉ ସେମାନେ ବିଚଳିତ ମଧ୍ୟ ହୋଇଗଲେ। ଯେହେତୁ ସେମାନଙ୍କର ଦୋକାନ ବନ୍ଦ ହୋଇଗଲା, ତ ସେମାନେ ଷଡ଼ଯନ୍ତ୍ର ବି କରିଥିଲେ। ଆପଣ ଠିକ୍ କହିଲେ ଯେ ଅନ୍ୟାନ୍ୟ ଯୁଗରେ ଋଷିମୁନିମାନଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଅସୁରମାନେ ଆସୁଥିଲେ। ତ ସେମିତି ଏମାନେ ହେଲେ ଏ ଯୁଗର ଅସୁର। ମାନେ ଭଡ଼ାଟିଆ ଲୋକମାନଙ୍କୁ ଆଣି ମୋ ବିରୁଦ୍ଧରେ ଅନେକ ପ୍ରକାର କେସ୍ ମଧ୍ୟ ଦେଇଥିଲେ। କିନ୍ତୁ କୋର୍ଟରେ ଫାଇନାଲ ଡିସିସନ୍ ରହିଲା ଯେ ସୁକାନ୍ତ ପଣ୍ଡାଙ୍କ ଉପରେ ହୋଇଥିବା ସମସ୍ତ କେସ୍ ନିରାଧାର, ଫର୍ଜି, ମିଥ୍ୟା କେସ୍। ଯେଉଁମାନେ ଷଡ଼ଯନ୍ତ୍ର କରୁଥିଲେ, ଏହି ହୀନ ଷଡ଼ଯନ୍ତ୍ର କରିଥିଲେ, ସେଇ କୁଚକ୍ରୀମାନେ, ସେ ଅଧର୍ମୀମାନଙ୍କର ମୁହଁ କଳା ହୋଇଛି। ଅଧିକାର ପାଇଁ ଯେଉଁ ଅଭିଯାନ ଚାଲିଥିଲା, ସେଇଟା ବ୍ରେକ୍ ଲାଗିଲା, ଡିଲେ ହେଲା, ଲେଟ୍ ହେଲା। ତେଣୁ ଏ ଲକ୍ଷ ଲକ୍ଷ ଧାର୍ମିକ ସାଂସ୍କୃତିକ କର୍ମୀମାନଙ୍କର ଶତ୍ରୁମାନେ ତ ଏଇ ଲକ୍ଷ ଲକ୍ଷ କର୍ମୀ ହିଁ ସେମାନଙ୍କୁ ଦଣ୍ଡ ଦେବେ। ଆଜି ସମଗ୍ର ବିଶ୍ୱରେ ପ୍ରଶଂସା ଅର୍ଜନ କରିଥିବା ଏହି ସଂଘର ଆରମ୍ଭ ହୋଇଥିଲା ସୁକାନ୍ତ ପଣ୍ଡାଙ୍କ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ। ଆଜକୁ ପ୍ରାୟ 6 ବର୍ଷ ତଳେ ଏ ଧାର୍ମିକ ସାଂସ୍କୃତିକ ସଂଘ ଆରମ୍ଭ ହୋଇଥିଲା ରାଷ୍ଟ୍ରୀୟ ମନ୍ଦିର ସେବକ ସଂଘ ନାମରେ। ଆଉ କେବଳ ଆମର ଗଞ୍ଜାମ ଜିଲ୍ଲାରେ କିଛି ବର୍ଷ ଏହାର ପ୍ରଚାର ପ୍ରସାର ହୋଇଥିଲା। ମଧ୍ୟ କେବେ ହେଲେ ବ୍ରେକ୍ ନେଇନି। ନିରନ୍ତର ସଂଘର ଯାହା ଲକ୍ଷ୍ୟ ରହିଛି, ଆମର ଧାର୍ମିକ ସାଂସ୍କୃତିକ କର୍ମୀମାନଙ୍କ ଅଧିକାର ପାଇଁ ଯାହା କିଛି ଆମର ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟରେ ମୁଁ ନିରନ୍ତର କାମ କରି ଚାଲିଅଛି। ଆଉ ନିରନ୍ତର ମୁଁ ଏ ସଂଘକୁ ସୁଦୃଢ଼ କରିବା ପାଇଁ ମୋର ଉଦ୍ୟମ ଜାରି ରଖିଛି, ଯାହାଦ୍ୱାରା କି ଆମର ଯାହା କିଛି ଦାବି ରହିଛି, ଯାହା କିଛି ଆମର ଲକ୍ଷ୍ୟ ରହିଛି, ସରକାରଙ୍କ ଠାରୁ ହାସିଲ କରିବା, ନିଶ୍ଚିତ ଭାବେ ଆମେ ହାସିଲ କରିବୁ। ଆମର ଗଞ୍ଜାମ ଜିଲ୍ଲାର ଯେଉଁ କର୍ମୀମାନେ ଅନେକ ବହୁତ ବର୍ଷ ତଳେ ଜଏନ୍ କରିଥିଲେ, ଜଡ଼ିତ ହୋଇଥିଲେ ସଂଘରେ, ସେମାନଙ୍କୁ ବହୁତ ଧନ୍ୟବାଦ, ବିଶେଷ ଧନ୍ୟବାଦ। କାରଣ ସେମାନେ ଏ ସଂଘରେ ଜଏନ୍ କରିଥିବାରୁ ହିଁ ସଂଘର ମୂଳଦୁଆ ପଡ଼ିଥିଲା ସଂଘ। ତେଣୁ ସେମାନଙ୍କୁ ଖୁସି ହେବା ଉଚିତ, ସେମାନେ ଗର୍ବ ଅନୁଭବ କରିବା ଉଚିତ, ଗଞ୍ଜାମ ଜିଲ୍ଲାର ମୋର ପ୍ରତ୍ୟେକ ଧାର୍ମିକ କର୍ମୀ, ଯେ ସେମାନଙ୍କର ଉଦ୍ୟମରେ ହିଁ ଆଜି ଆମେ ସଂଘକୁ ଏତେ ଦୂର ନେବାରେ ସଫଳ ହେଇଛୁ। ସଂଘର ଉଦ୍ଦେଶ୍ୟ ହେଲା ଧାର୍ମିକ ସାଂସ୍କୃତିକ କର୍ମୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଏବଂ ସୁବିଧା ଅସୁବିଧା ସବୁ ପରିସ୍ଥିତିରେ ସେମାନଙ୍କ ପାଇଁ ମଜବୁତିର ସହ ଛିଡ଼ା ହେବା। କୌଣସି ପଲିଟିକାଲ ପାୱାର ନଥାଇ ମଧ୍ୟ ସୁକାନ୍ତ ପଣ୍ଡା ଯେଉଁଠି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସବୁବେଳେ ପୂରଣ କରିଛନ୍ତି ବୋଲି ଶୁଣିବାକୁ ମିଳେ। ଲିଡର ମାନେ ଅଛନ୍ତି ଭାରି। ସବୁ ଜିନିଷ କିଛି ନା କିଛି କମ ରେଟରେ ମିଳିଲା ଆପଣଙ୍କୁ। ଏସ୍କେପି କାର୍ଯ୍ୟରେ ତମେ ଏ ସଂଘର ସହଯୋଗ ମେମ୍ବର କରନ୍ତୁ, ଅଛ? ଯୋଗଦାନ। ବହୁତ ବେନିଫିଟ ଏଇଟା ମିଳୁଛି ହଁ ହଁ IT card ବଳରେ। ହଁ ହଁ ଧନ୍ୟ ସେ ସୁକାନ୍ତ ପଣ୍ଡା। ତାଙ୍କର ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ, ସେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ହଁ ହଁ ଆଚ୍ଛା। ତାଙ୍କୁ ବହୁତ ବିଶେଷ ଧନ୍ୟବାଦ। ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ କ'ଣ କିଣିଲେ? ଯେଉଁ ଉଦ୍ଦେଶ୍ୟ ନେଇ ଏ ସଂଘ ଆରମ୍ଭ ହୋଇଥିଲା, ନିଶ୍ଚିତ ଭାବେ ସେହି ଉଦ୍ଦେଶ୍ୟ ପୂରଣ ହେବ। ଯେଉଁ ଏରିଆରେ ମୋତେ ଯେତିକି ଜନ ସହଯୋଗ ମିଳୁଛି, କର୍ମୀମାନଙ୍କ ଠାରୁ, ଲିଡରମାନଙ୍କ ଠାରୁ, ଲୋକାଲ ଲିଡରମାନଙ୍କ ଠାରୁ ସହଯୋଗ ମିଳୁଛି, ନିଶ୍ଚିତ ଭାବେ ସେଇଠି ଜଲ୍ଦି ପ୍ରତିଶ୍ରୁତିକୁ ମୁଁ ମୋର ପୂରଣ କରିପାରୁଛି। ଆଉ ସେଥିପାଇଁ ଦେଖାଯାଉ ଦିନେ ନା କୌଣସି କ୍ଷମତାରେ ନଥାଇ ଏହିଭଳି ଉତ୍କୃଷ୍ଟ କାର୍ଯ୍ୟ କରିପାରୁଛନ୍ତି। ସୁକାନ୍ତ ପଣ୍ଡାଙ୍କ ଭଳି ବ୍ୟକ୍ତି ଯଦି ପାୱାରକୁ ଆସନ୍ତି, କେଉଁ ଲେବୁଲରେ ସମାଜ ପାଇଁ କାର୍ଯ୍ୟ କରିବେ, ଏଥିରୁ ସ୍ପଷ୍ଟ ଜଣାପଡୁଛି। ପଲିଟିକ୍ସରେ ତ ମୁଁ ଅନେକ ବର୍ଷରୁ ଅଛି ଆଉ ବର୍ତ୍ତମାନ ବି ଅଛି। ପଲିଟିକ୍ସରେ ରହିବାର ମୋର କାରଣ ହେଲା, ବ୍ୟକ୍ତିଗତ କୌଣସି ସ୍ୱାର୍ଥ ପାଇଁ ମୁଁ ପଲିଟିକ୍ସ କରିବା ପାଇଁ ବିଲକୁଲ ଚାହୁଁନି। ମୋର ଧାର୍ମିକ ସାଂସ୍କୃତିକ କର୍ମୀମାନଙ୍କର କଥାକୁ ମୁଁ ଯେମିତି ଦୃଢ଼ ଭାବେ ବିଧାନସଭା ଭିତରେ ଉପସ୍ଥାପନ କରିପାରିବି, ସରକାରୀ ସ୍ତରରୁ ଯେମିତି ସେମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ସହଜରେ ହାସିଲ କରିପାରିବି, ସେଇଥିପାଇଁ ହିଁ ମୁଁ ରାଜନୀତିରେ ଅଛି, ଆଗକୁ ବି ରହିବି। ଆଉ ନିଶ୍ଚିତ ଭାବେ ଜଣେ ଧାର୍ମିକ କର୍ମୀ ସବୁବେଳେ ଚେଷ୍ଟା କରିବ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ, ସମାଜର କଲ୍ୟାଣ ପାଇଁ, ପୁରା ନିର୍ବାଚନ ମଣ୍ଡଳୀର ସମସ୍ତ ନାଗରିକଙ୍କ କଲ୍ୟାଣ ପାଇଁ। ତ ମୁଁ ମଧ୍ୟ ନିଶ୍ଚିତ ଭାବେ ସମସ୍ତଙ୍କର କଲ୍ୟାଣ ପାଇଁ କାମ